ବରୀ ବ୍ଲକ ଅନ୍ତର୍ଗତ କିମ୍ଭିରିଆପାଲ ପଞ୍ଚାୟତ ନବଭାରତୀ ବିଦ୍ୟା ଭବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ପାରୁଲରାଣୀ ଦାସଙ୍କ ସ୍କୃତିରେ ଏକ ନୂତନ ଲାଇବ୍ରେରୀ ଉଦ୍ଘାଟନ ହୋଇଛି ଉଦ୍ଘାଟନୀ ସମାରୋହରେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମେଷ୍ଠା ସେଠୀ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଲାଇବ୍ରେରୀକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଏହି ଲାଇବ୍ରେରୀର ପ୍ରତିଷ୍ଠାତା ଓ ଜଣାଶୁଣା ସାମାଜିକ କର୍ମୀ ଶ୍ରୀଯୁକ୍ତ ବନବିହାରୀ ଦାସ ଓ ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଯୋଗଦେଇ ସହଯୋଗ କରିଥିଲେ କିମ୍ଭିରିଆପାଲ ସରପଞ୍ଚ ହରପ୍ରିୟା ସାହୁ ପାଶିକୋଇଲି ଜବାହାର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷା ଦିବ୍ୟା ଜ୍ୟୋତି ମିଶ୍ର ବରୀ ବ୍ଲକ୍ ଶିକ୍ଷାଧିକାରୀ ଜିଲ୍ଲାର ବରିଷ୍ଠ ଶିକ୍ଷାବିତ୍ ଦାମୋଦର ବେହେରା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନିଜ ନିଜର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ ବରିଷ୍ଠ ସାମ୍ବାଦିକ ଟାଇମ୍ସ୍ ଅଫ୍ ଇଣ୍ଡିଆର ଶ୍ରୀ ରାଜାରାମ ଶତପଥୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଲାଇବ୍ରେରୀରୁ ବହୁ ମୂଲ୍ୟବାନ ଶିକ୍ଷା ପିଲାମାନଙ୍କୁ ମିଳିପାରିବ ବୋଲି ମତ ଦେଇଥିଲେ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗିରିଶ ବିହାରୀ ମିଶ୍ର ପରିଚାଳନା କରିଥିବାବେଳେ ପୁରାତନ ଛାତ୍ର ସଂଗଠନ ସଭାପତି ଡାକ୍ତର କୈଳାଶ ଚନ୍ଦ୍ର ପତି ସଂଯୋଜନା କରିଥିଲେ ସୂଚନା ଅନୁଯାୟୀ ଏହି ଲାଇବ୍ରେରୀକୁ ଶ୍ରୀଯୁକ୍ତ ଦାସ ତାଙ୍କ ଧର୍ମପତ୍ନୀଙ୍କ ସ୍କୃତି ଉଦ୍ଦେଶ୍ୟରେ ପ୍ରତିଷ୍ଠା କରିଛନ୍ତି